ବାଡ଼ିରେ ସଫଳ ହୋଇଛି ମହୁ ଚାଷ। ସବୁ ଜିମା ଭରା ପରିବେଶ ମାଛିଙ୍କ ବଂଶବୃଦ୍ଧି ସହିତ ଅନୁକୂଳ ସାବ୍ୟସ୍ତ ହୋଇଛି। ଆଖପାଖରେ ମାଛିଙ୍କ ପାଇଁ ଯଥେଷ୍ଟ ଖାଦ୍ୟ ଓ ଜଳ ଉପଲବ୍ଧ ହେଉଥିବାରୁ ବଢ଼ିବାରେ ଲାଗିଛି ବଂଶ। ଏଭଳି ପରିବେଶରୁ ଜୀବିକାର ସୁଯୋଗ ନେଇ ହେବ ଜାଣିବା ପରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ତଳପାଟଣା ଗାଁର ପ୍ରସନ୍ନ କୁମାର ପାଣି ପୁରୀ ଜିଲ୍ଲା ମହୁ ଶିଳ୍ପ ସମବାୟ ସମିତିରୁ 10 ବର୍ଷ ତଳେ ଗୋଟିଏ ମହୁ ବାକ୍ସ ଆଣି ପରୀକ୍ଷା କରିଥିଲେ ଭାଗ୍ୟ। ପ୍ରଥମେ କିଛି ମହୁମାଛିଙ୍କୁ ତାଙ୍କର ଜଣେ ବନ୍ଧୁ ଦେଇଥିବା ବେଳେ ଏବେ ପ୍ରସନ୍ନ ମାଛି ଧରିବାର କୌଶଳ ଆୟତ୍ତ କରି ବର୍ଷକୁ 50 ଦଳ ମାଛି ବିକ୍ରି କରିବାରେ ସକ୍ଷମ ହୋଇଛନ୍ତି। ମାଛି ବିକ୍ରି କରି ବାର୍ଷିକ 50,000 ଟଙ୍କା ରୋଜଗାର କରୁଛନ୍ତି ପ୍ରସନ୍ନ। ପ୍ରସନ୍ନ କହନ୍ତି ମହୁ ଚାଷ ପାଇଁ ସତ୍ୟବାଦୀ ପରିବେଶ ବେଶ୍ ଉତ୍କୃଷ୍ଟ ଓ ଜଣେ ଚାଷୀ ଖୁବ୍ କମ୍ ନିବେଶ କରି ବର୍ଷକୁ 2-3 ଲକ୍ଷ ଟଙ୍କା ଆୟ କରିପାରିବ। ବର୍ତ୍ତମାନ ସେତେବେଳେ ମୁଁ ମୋ ପାଖରେ ବକ୍ସ ନଥିଲା, ଆର ବର୍ଷ ମୋତେ ହର୍ଟିକଲଚରରୁ ସବସିଡି ମିଳିଥିଲା 32,000 ଟଙ୍କାର। ତାପରେ ଗଭର୍ଣ୍ଣମେଣ୍ଟ ମୋତେ ଗୋଟେ ଟ୍ରେନର ହିସାବରେ ଛାଡ଼ିଥିଲା ଲହୁଣୀପଡ଼ା ବ୍ଲକ, ପର୍ ଡେ 3,200 ଟଙ୍କା ଲେଖେ ଆମେ ପାଇଥିଲୁ, ଖାଇବା ରହିବା ସବୁ ତାଙ୍କର। ସେ ପଇସାରେ ମୁଁ ଗୋଟେ ଗାଡ଼ି କିଣିଲି। ଆମେ ଗଭର୍ଣ୍ଣମେଣ୍ଟଠୁ ଆଶା କ'ଣ କରୁଛୁ କି ବଡ଼ ବଡ଼ ଯେତକ ସବୁ ମହୁ ଚାଷୀ ସତ୍ୟବାଦୀରେ ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ, ସେମାନେ 100-200 ବାକ୍ସ କରି ବସାନ୍ତୁ। ନଡ଼ିଆ କଦଳୀ ଓ ଅନ୍ୟାନ୍ୟ ବୃକ୍ଷରାଜି ରହିଥିବା ପରିବେଶରେ ସ୍ଥାପିତ ହୋଇଛି ମହୁ ବାକ୍ସ। ବାକ୍ସଗୁଡ଼ିକରେ ମାଛିଙ୍କୁ ପ୍ରବେଶ କରାଇ ନିଆଯାଉଛି ଯତ୍ନ। ଜନ୍ଦା ଓ ପିମ୍ପୁଡ଼ି ବାକ୍ସ ଭିତରେ ଯେଭଳି ପ୍ରବେଶ କରିନପାରିବେ ସେଥିପ୍ରତି ଦୃଷ୍ଟି ଦେଇ ବକ୍ସ ମୂଳରେ ପାଣିପାତ୍ର ରଖାଯିବା ସହିତ ବକ୍ସକୁ ଆଚ୍ଛାଦିତ କରାଯାଇଛି। ମାଛିଙ୍କୁ ମାରିଦେଉଥିବା ଏଣ୍ଡୁଅମାନଙ୍କ ଉପରେ ରଖାଯାଇଛି ନଜର। ଦୀର୍ଘ ବର୍ଷ ଧରି ମହୁମାଛିଙ୍କୁ ବୁଝି ଆସିଥିବା ଓ ଜଣେ ସଫଳ ତାଲିମଦାତା ଭାବେ ଅଭିଜ୍ଞତା ହାସଲ କରିଥିବା ପ୍ରସନ୍ନ ବାବୁ ନିଜେ ବୁଲି ବୁଲି ମାଛି ଓ ମହୁଫେଣାଗୁଡ଼ିକର ଦେଖାରଖା କରନ୍ତି। ମହୁମାଛି ଧରିବା ପାଇଁ ଉପକରଣଠାରୁ ଆରମ୍ଭ କରି ସୁରକ୍ଷା ସାମଗ୍ରୀ ଓ ମହୁ ନିଷ୍କାସନ ଯନ୍ତ୍ର ଏଠାରେ ବ୍ୟବହାର କରାଯାଇଛି। ମହୁ ମୃଗାୟରେ ନିଜ ଦାଦାଙ୍କ ଦକ୍ଷତା ହାସଲ କରିଥିବା କହିଛନ୍ତି ତାଙ୍କ ପୁତୁରା। ଅଭିଜ୍ଞ ଚାଷୀମାନଙ୍କଠାରୁ ପ୍ରେରଣା ନେଇ ଚାଷ ଆରମ୍ଭ କଲେ ଭଲ ବୋଲି ସେ କହନ୍ତି। ତଳପାଟଣା ଗାଁର ଜଣେ ବାସିନ୍ଦା କହନ୍ତି ପ୍ରସନ୍ନ ବାବୁ ଜଣେ ସଫଳ ମହୁ ଚାଷୀ, ଅନେକ ଚାଷୀଙ୍କୁ ସେ ଦେଖାଇଛନ୍ତି ଜୀବିକାର ବାଟ। ମୁଁ ଯେଉଁ ଓୟୁଟିରେ ଯାଇଥିଲି ଟ୍ରେନିଂ ପାଇଁ, ଟ୍ରେନିଂ ନେଇଛି, ମୋ ସାର୍ଟିଫିକେଟ୍ ଅଛି, ଆମର କେବିକେ ସାକ୍ଷିପାଳ କେବିକେ କୃଷି ବିଜ୍ଞାନ କେନ୍ଦ୍ରରେ ଆମେ ଟ୍ରେନିଂ ନେଇଛୁ, ସାର୍ଟିଫିକେଟ୍ ଅଛି। ଆମକୁ ଯେଉଁ ଭିଭେଲ ସ୍ମୋକର୍ ଏଗୁଡ଼ାକ ଆମକୁ ମିଳିଥିଲେ, ଆମକୁ ଏଗୁଡ଼ା ପ୍ରୋତ୍ସାହନ ମିଳିଛି, ଆମେ ଟ୍ରେନିଂ ନେଇଥିଲୁ। ତାପରେ ଆମର ଆମର ଏରିଆରେ ଯେଉଁଠି ମହୁମାଛି ଧରାହେଉଛି ଆମକୁ ଲୋକ ଡାକୁଛନ୍ତି, ଆମର ଯେଉଁ ମହୁ ଦରକାର ହେଲା ଯେଉଁ ଲୋକଙ୍କର ଆମ ଏରିଆରେ ଆମ ଘରକୁ ଆସୁଛନ୍ତି, ସବୁ ଲୋକ ମହୁ ନେବା ପାଇଁ ଆସୁଛନ୍ତି। ତାପରେ ଯେଉଁ ମହୁମାଛିର ଟେକ୍ନିକ ଜିନିଷ ଜାଣିବା ପାଇଁ ଆମ ଘରକୁ ବି କେତେ ଜଣ ଆସିଛନ୍ତି, ଶିଖିଛନ୍ତି, ଆମ ଦାଦାଙ୍କଠୁ ଆସି ଶିଖିଛନ୍ତି। ଏଇଠୁ ଦୀର୍ଘ 10 ବର୍ଷ ପୂର୍ବରୁ ଗୋଟିଏ ମହୁ ବାକ୍ସ ଆଣିଥିଲେ ସତ୍ୟବାଦୀର ପ୍ରସନ୍ନ କୁମାର ପାଣି, କିନ୍ତୁ ମହୁ ଚାଷକୁ ନିଜର ବୃତ୍ତି ଭାବେ ଏବେ ସେ ପାଳନ କରୁଛନ୍ତି। ଅର୍ଥାତ୍ ସଫଳ ମହୁ ଚାଷୀ ଭାବରେ ସତ୍ୟବାଦୀରେ ସେ ବେଶ୍ ପରିଚୟ ସୃଷ୍ଟି ଲାଭ କରିଛନ୍ତି। ଗୋଟିଏ ବାକ୍ସରୁ ଏବେ ପାଖାପାଖି 65-70 ବାକ୍ସରେ ମହୁ ଚାଷ କରୁଛନ୍ତି ଏବଂ ଗୋଟିଏ ସିଜିନ୍ରେ ପାଖାପାଖି 1,00,000 ଟଙ୍କା ରୋଜଗାର କରୁଥିବା ପ୍ରସନ୍ନ ପ୍ରତିକ୍ରିୟା ରଖୁଛନ୍ତି। ସେପଟେ ସରକାରଙ୍କର ପ୍ରୋତ୍ସାହନ ମିଳିଲେ ତେବେ ଆହୁରି ଅଧିକ ମହୁ ଚାଷ ସତ୍ୟବାଦୀରେ ହୋଇପାରନ୍ତା ବୋଲି ପ୍ରସନ୍ନ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସତ୍ୟବାଦୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ ଅମର ଶତପଥୀ, କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।